आरंभ होउथि बादीपाला मंच मोर अगणित माँ और भौणी जो माने आमर श्रद्धालु दर्शक से मानकु मु स्वागत करुछि निमंत्रण करुछि से माने आकु देखंतु उपभोग करंतु एवं ता द्वारा आमर श्रम निश्चय सार्थक हो आम सांगरे अछंती दुई जण गायक बंधु होउछंती श्री श्याम सुंदर जेना नमस्कार नमस्कार आ बसंत कुमार मिश्र नमस्कार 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 पूर्वर माने आपण कागरे अन्य आख्यान मान सब परिवेषण करचंती तेणु वर्तमान आज विषय होउची भक्ति परीक्षा चंद्र पुराण रो आनीत भक्ति गाथा चारि जुगरे आमर भाई माने परिवेषण करिवे भक्ति कथा भक्ति परीक्षा सबु जुगरे हिछ भगवान नाना कथा दे भक्त को परीक्षा करी भक्तर हृदयटा केते ताकू से मापी नियंती तेणु से ही कथा आपण यूठ कहानी जानवे वर्तमान आरंभ करुचंती श्री श्याम सुंदर जेना श्रीमान श्री सत्यनारायण चरणार बिंदरे बोल आनंदे कबार हरि हरि बोल भारतीय प्रतिष्ठात्री जगत धात्री जगत जननी माँ शंकरवासिनी सरलाइंकर चरणार बिंदरे बोलरे मन आनंदे कबार হরি হরি বল ভোক্তা উদ্যোক্তা রুণ্ডি ভূতা বাল বৃদ্ধ বনিতা উভয় সঙ্গীতাচার্য মঞ্চা সিনজ মহাদয়ঙ্কর প্রার্থনা চ্যানেলের সমস্তঙ্কর অভীষ্ট পূর্ণ করন্তু সত্য নারায়ণ জি বোলরে মন আনন্দে কবার হরি হরি বল নারায়ণ দেব হে প্রভু আসহে ঠাকুরীয় কিঞ্চন জনে বারে দয়া কর ପାପା ଗଣେଶ୍ୱର ଆଜି ମଞ୍ଚାସୀନ ହେଲା ପରି ଆତ୍ମସମୀକ୍ଷା ଜଗା କାଳିଆ ନିପମୂଳିଆ ଯମୁନା କୁଳିଆ ଆଜି ଜଗତର ନାଥଙ୍କର ଚରଣାର୍ଶିତ ହୋଇ ଗୋଟିଏ ପଦ ଆତ୍ମଙ୍କୁ ନିବେଦନ କଲା ପରେ ତାପରେ ଆମେ ଗନ୍ତ ପଥର ପଥିକ ହବା ପଥିକ ପ୍ରଥମରେ ଲେଖକ କିଏ ସେ ଅଭିରାମ ପରମହଂସ ଚକ୍ରଧର ଚନ୍ଦ୍ର ଚନ୍ଦ୍ରମୁଖ ଚାକର କର
ক্রমে কুম্ভীর সতুরি তোরা পত্র যুগিবে নো চিত্র ছায়া লোক মাত্রম ত্রিভুবন জনতা বার্ধ্যতেন ত্রিতাপ শ্রী দেন সকল সুমরস্তু নাস্তি মূলন চাজাও ଯାହାଙ୍କର ଅଗ୍ରଭାଗରେ ପତ୍ର ମେକୁ କହିଲେ ପତ୍ର କହିଲେ ବାହନ ଗରୁଡ଼ ଦଣ୍ଡମାନ ଯୁଗ୍ମ ଚିତ୍ର ହାତକୁ ଯୋଡ଼ି ଦେଇଛନ୍ତି ଯୋଉ ମହାବାହୁଙ୍କର ବାହୁ ଛାୟା ତଳେ ସ୍ୱର୍ଗମର୍ତ୍ତ ପାତାଳ ତିନି ପ୍ରବାସୀ ଆଶ୍ରିତ ଯାହାଙ୍କର ପାଦ ଦେଶର ସକଳ ସୁମନ ତେତିଶ କୋଟି ଦେବତା ହଉଛନ୍ତି ଏବଂ ବିମଣ୍ଡିତ ସେ ପ୍ରଭୁଙ୍କର ଆଦିଅନ୍ତ ନାହିଁ ଏମନ୍ତ ଯୋଉ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ ଆଜିର ରଙ୍ଗମଞ୍ଚରେ ବିଦ୍ୟମାନ ହୋଇ ଦ୍ୱାବିଂଶ ଶତାବ୍ଦୀର ସାହିତ୍ୟ ପ୍ରେମୀ ଅଗଣିତ ଦର୍ଶକ ଦର୍ଶିକା ମାନଙ୍କର ଉଭୟ ମଞ୍ଚାସନ ଗାୟକ ବନ୍ଧୁଙ୍କର ତଥା ସହକର୍ମୀମାନଙ୍କର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କର ମଙ୍ଗଳ ବିଧାନ କରନ୍ତୁ ବୋଲି ସର୍ବାନ୍ତ ଆନନ୍ଦ ଏକ ସୁମତି ସୁଧୀରେ ଧୀରେ ସହସ୍ରାଂଶୁ ସୁତ ଦ୍ୱାରେ ବତୀ ନଗର ଅତରତ୍ର ମଣ୍ଡିତପୁର ଅତରତ୍ର ମଣ୍ଡିତପୁର ବାରି ସିନ୍ଦର ଜାଣନ୍ତି ନା ଚନ୍ଦ୍ରପୁଣାରୁ ଗୋଟିଏ ସୁନ୍ଦର ଉପାଖ୍ୟାନଟିଏ ପ୍ରଥମରେ ଆଗ ଦେଖାଯିବ ଦେଶ କାଳ ପାତ୍ର ଦେଖିବା ଦେଶଟା କଣ କାଳ କିଏ ସେ ପାତ୍ର କିଏ ଜାଣିବା ସର୍ବପ୍ରଥମେ ଦେଖିବାକୁ ଯିବା ତୃତୀୟ ମନ ନିବେଶୀ ସୁବିଚାର କର ବସି ତୃତୀୟ ମନ କହିଲେ ଅମନ କୁମନ ସୁମନ ସୁମନ ଉତ୍ତମ ମନରେ ବିଚାର କରନ୍ତୁ ମହି ମଧ୍ୟ ଶ୍ରେଷ୍ଠ କନକାବତୀ ନଗର ନଗର ମହି କହିଲେ ପୃଥିବୀ ମଧ୍ୟରେ ଗୋଟିଏ ଶ୍ରେଷ୍ଠ ନଗର ଥିଲା ନଗରର ନାଁଟିଏ ହେଲା ଗନକାବତୀ ଗନକାବତୀ ବାପା ଗନକାବତୀ ନଗରଟା ଶ୍ରେଷ୍ଠ କାହିଁକି ହେଲା କି କାହିଁକି ଆଜ୍ଞା ସେ ନଗରଟି ଯେତେବେଳେ ନିର୍ମାଣ କରାଯାଇଥିଲା ଆମେ ଆଜ୍ଞା ଗୋଟିଏ ଘରଟିଏ ନିର୍ମାଣ କଲେ କଣ କରୁଛେ ଗୋଟେ ମିଓ ଖୋଳା ଯାଉଛି ସେଥିରେ ବାଲି ମାଟି ଭଙ୍ଗା ଇଟା ସବୁ ପକଉଛି ଏ ଢିମା ପଡୁଛି କିନ୍ତୁ ସେ ରାଜା ଯେତେବେଳେ ନିର୍ମାଣ କରିଥିଲେ ସେ କଣ ହେଇଥିଲା କଣ ନା ଘଣ୍ଟ ବାଡି ଆବଦ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ବଡ଼େଇ ଘରର ପୁଅ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଇଏ ପିଠେ ହୋଇଛି ଚାରୁଗାର ଉତ୍ପାନ୍ତ ପିଠେ ହୋଇଛି ଚାରୁଗାର ଉତ୍ପାନ୍ତ ପିଠେ ହୋଇଛି ଚାରୁଗାର ଉତ୍ପାନ୍ତ ପିଠେ ହୋଇଛି ଚାରୁ ସେ ରାଜ୍ୟଟି ଯେତେବେଳେ ମିମଟି ଖୁଆ ଗଲା ମିଅଟି ଖୋଳା ଗଲା ବେଳେ କଣ କରିଥିଲେ ନା ଗରୁଡ ଉଦ୍ଗାର କରିଥିବା ମୁକୁତା ଅତେବ ବାଲି ମାଟି ସହିତ ସେମାନଙ୍କର ମୁକ୍ତାର ମୂଲ୍ୟ ଥିଲା ଯଥାର୍ଥ ଗରୁଡ ଉଦ୍ଗାର କରିଥିବା ମୁକ୍ତାକୁ ପକେଇ ଟି ନିର୍ମାଣ କରିଥିଲେ ପ୍ରାଚୀରଟି ଏଭଳି ସୁନ୍ଦର ଭାବରେ ଗଢିଥିଲେ ତାକୁ ରୂପ ଦେବାକୁ ଯାଇଛନ୍ତି ଆମର ନଟବର ଧଳ ସାମନ୍ତ ଗୋଟାଏ ପଦ କଣ ବର ପଣ୍ଡିତେ କର ଭାବ ହେ ବହି ଭାବ କରିବି ତାର ଯେତେ କବି ଭବ ଏବେ
গথ বি বর্ণনে কেতে কহিবি আরে বর্ণনে কেতে কহিবি বর্ণনে কেতে কহিবি অগ্রগতি করুছন্তি বন যোধব ধরে ভোলা বন যোধব বলয় পুথি দেইর পাই থইছি দৈব পাই থইছি দৈব ধমন্ডলী সত্যবর্গ মর অধিবন্ত মহাশলঘ্য করন্তু এভাবে প্রাচীর কিসে নির্মাণ করেছি যে এতে উচ্চতম হয়েছি আজ্ঞা তাকে সূর্য দেবতা উদয় হেলা বেড়ে ভয়ভীত হয়ে বক্রগতি করি বোলাউছেন এমন্ত যে রাজা হচ্ছেন কি রাজা নাটা কোণ না রাজা নাটা হল বীরবাহু বীরবাহু এভাবে রাজ্যের রাজশাসন করছেন বীরবাহু কালিদাস গোটে সুন্দর শ্লোক লিখলে রাজা কি ভলিয়া থিলে মানে প্রভুটা বদ্রী তাল কম ত্রুটা প্রুটা সুধার্মিক নিকময় সরগ চন্দ্র ভিক্ষা সর্বর্জিত নাম পুত্র মরণ কেচি দ্রাক্ষান্তি পুরুষ কোচিত আর্যাস্য বিধবানী তো ভবিষ্যতি প্রতিব্রত প্রভুত মুদ্রিত লোক তুষ্ট পুষ্ট সুধার্মিক পরস্পর সহিত এভাবে ভাব প্রমোদ লে এমিতি কজিয়া তো করাল নথিলা কে কা সহিত ভগারি হয়ে পার নথিলে রাজাঙ্কর কৌ বল থিলা না ধর্ম বল যোগ ধর্ম বল রাজাঙ্কর এভাবে ধর্ম বল থিলা সে রাজরে অকালর কেহি বি মধ্য মরু নথিলে মরু নথিলে তদ্রূপ অলংকার ব্রজনাথ বড়জনা ওড়িয়া পদটি লেখিলে বলে অমরঙ্ক সঙ্গে সমর করিবা সমর থপণ যার লারে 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 অমরন্তি শিশু তরুণ সে দেশে জমর পরিদাহার লারে লারে অমর কহিলে দেবতা মানক সহিত যুদ্ধ করিয়া পাই রাজা এতে শক্তিশালী থিলে যে সেমানে ভয়ভীত হয়ে যাউথিলে অতএব অকালরে কেহি মরু নথিলে আজ্ঞা জন্ম তো রহিছি মরিবাটা রহিছি জন্মটা সত্য মরিবাটা হি সত্য ওড়িয়া ভাগবতরে অতিবলি জগন্নাথ দাস কহি দেছেন মর্ত্য মন্ডলে দেহ বহি মর্ত্য মন্ডলে দেহ বহি দেবতা হইলে মরাই দেবতা যদি মর জগতরে জন্ম নিয়ন্তি তাহলে এ মানব সুযোগ নেই মরিবাটা নির্বাচন তাহলে দেবতা যদি মর জগতর জন্ম নীতি মানব স্বরূপ নেই মরিবাটা অনুর্জ নিশ্চিত মরিবে কিন্তু কাব্যকর্তা ঠিক কহিলে কলে অমরঙ্ক সঙ্গে সমর করিবা সমর থপণ যার নমরন্তি শিশু তরুণ সে দেশে জমর এপরি ডর অতএব অকালরে কেহি বিয়োগ হুমতি নাই অকালরে কেহি মরন্তি নাই রাজাঙ্কর গোটা ধর্ম বল থিলা রাজা তো গলে রানী টিকে দেখিবা কি ভলিয়া থিলা রানী কেমেতিয়া রাজ্য গলা রাজা গলে রানী কি দেখিবা স্বর্গত গায়ক নিরঞ্জন কর মহোদয় কহি চমতে কোন সরলা বিদুষি সরলা বিদুষি দয়া বস্তি শক্তি দয়া বস্তি সাতি আর স্বাধী সর্বাঙ্গ সুন্দরী সাধু সর্বাঙ্গ সুন্দরী সাধু সর্বাঙ্গ সুন্দরী সাধু সর্বাঙ্গ সুন্দরী স্বাধী সর্বাঙ্গ সুন্দরী বাপা গণেশ্বর এ রানী কেমিতি গা দিলে জানিছু কেমিতি কা আজ্ঞা সরলা দয়াবতী সত্যি আজ্ঞা স্বাধী সর্বাঙ্গ সুন্দরী সুন্দরী জানিবা কেমিতি না রাজাঙ্ক মানস মানস রূপক সরোবর কহিলে পুষ্করণী রে আর রানী এ রাজহংসী পরিবিচরণ করুথিলে রে রাজা গলে
ରାଜ୍ୟ ଗଲା, ରାଣୀ ବି ଗଲେ ଗଲେ, କିନ୍ତୁ ଦୁଃଖର କଥା ଗୋଟିଏ। କଣ ସାରେ ଦୁଃଖର କଥା, ଅସୁବିଧା କଣ? ଏ ଧନ ହିନ ଧନ ପୂର୍ଣ୍ଣ ଅଟନ୍ତି ସେ କନକା ଦେଶ ରାଜନ। ଚିନ୍ତାରେ ରାଣୀ ସୋଦ୍ୟାବତୀ ଦିନୁ ଦିନ ହେଲେ ସଜନ ବର୍ଗେ, ଏତେ ବିଭବ ଥିଲା ପରେ ମଧ୍ୟ କାବ୍ୟକର୍ତ୍ତା କହିଦେଇଛନ୍ତି ଧନହୀନ ଧନପୂର୍ଣ୍ଣ। ତାହେଲେ ରାଜାଙ୍କର କୋଉ ଧନଟା ଥିଲା, କୋଉ ଧନଟା ନଥିଲା? ଆପଣଙ୍କର କବି ଏଠି ପ୍ରମାଣ କରିବାକୁ ଯାଉଛନ୍ତି କୋଉ ଧନଟା ଥିଲା ଆଉ କୋଉ ଧନଟା ନଥିଲା। ଅବିଦ୍ୟା ଜୀବନ ଶୂନ୍ୟ ଦିଗି ହୀନ ପୁତ୍ର ବିନା ଗୃହ ଶୂନ୍ୟ ସର୍ବଶୂନ୍ୟ ଦରିଦ୍ର। ଅବିଦ୍ୟା ଜୀବନ ଶୂନ୍ୟ ଦିଗି ହୀନ ଯିଏ ବିଦ୍ୟା ଧନ କରିନି ତା ଜୀବନ ଥାଇ ଯାହା ନଥାଇ କାହିଁକି ନା ବିଦ୍ୟା ନାମ ନରସ୍ୱରୂପ ଦିଗମ ପ୍ରାଚୀନ ଗୁପ୍ତ ଧନ। ବିଦ୍ୟା ଗୋଟିଏ ହଉଛି ଅମୂଲ୍ୟ ଧନ। ସେ ଧନଟା ନିଆଁରେ ପୋଡ଼େ ନାହିଁ, ଜଳରେ ବୁଡ଼େ ନାହିଁ, ଖଡ଼ଗରେ ଛିଡ଼େ ନାହିଁ, ପବନରେ ଉଡ଼େ ନାହିଁ। ଇଏ ଭାଇବି ନେଇପାରିବନି, ଭାଗ ଭାଗ ନେଇପାରିବେ ନାହିଁ। ଇଏ ହଉଛି ଗୋଟିଏ ଗୁପ୍ତ ଧନଟିଏ, ମହାଧନ ସିଏ। ଅବିଦ୍ୟା ଜୀବନ ଶୂନ୍ୟ ଶୂନ୍ୟ ଦେଇକି ହୀନଞ୍ଚ ବାନ୍ଧବ। ଆରେ ବାପା ଗଣିଆ, ତୋର ଯୋଉ ଦିଗରେ ବନ୍ଧୁ ବାନ୍ଧବ ନାହାନ୍ତି ତୁ ସେ ଦିଗକୁ ଯିବୁ କି? ହୀନଞ୍ଚ ବାନ୍ଧବା ସବୁ ଥିଲା ବି ପୁତ୍ର ହୀନ ଗୃହ ଶୂନ୍ୟ ସର୍ବଶୂନ୍ୟ ଦରିଦ୍ର। ଯାହା କୋଳରେ ସନ୍ତାନ ସନ୍ତତି ନାହାନ୍ତି ତାଠୁ ବଳିକି ଆଉ ଦରିଦ୍ର କେହି ଜଗତ ଭିତରେ କାହିଁକି ନା କୋଳରେ ବାପ ମାଙ୍କର କୋଳରେ ସୁନ୍ଦରିଆ ପୁଅ ଝିଅ ଥିଲେ କି ସ୍ନେହ କି ଶ୍ରଦ୍ଧା ପ୍ରେମ ତାଙ୍କ ଭିତରେ ଥାଏ। ସେଇ ପ୍ରେମଙ୍କୁ ନେଇକି ଆଉ ଗୋଟିଏ ସୁନ୍ଦର ଶ୍ଳୋକଟିଏ କାଳିଦାସ କହିଛନ୍ତି। ଇଣ୍ଡିଆ ଶେକ୍ସପିୟର କାଳିଦାସ କହିଲେ, କହିଲେ ଅମୃତ ଶିଶିରେ ବର୍ଣ୍ଣ ହେ ଅମୃତ ବାଳ ଭାସିତା, ଏ ଅମୃତ ସୁଯୋଗ୍ୟ ଭାର୍ଯ୍ୟା ଅମୃତ ପୁତ୍ର ପଣ୍ଡିତ। ଶୀତ ଋତୁରେ ନିଆଁ ଗଦାଟିଏ ଜାଳି ଦେଇ ବୁଢା ବୁଢା ମାଉସା ମାଉସୀ ମାନେ ବସି ଯାଇଥିବେ, ଅଗ୍ନିକି ଚାଖିଛି ଗଣିଆ କିଏ ବସିକି ଭାବୁଥିବେ ଆହା କି ସୁନ୍ଦର ଅମୃତ ଭଳିଆ ଲାଗିଛି, ଅମୃତ ଶିଶିରେ ବର୍ଣ୍ଣି ଅମୃତ ବାଳ ଭାସିଛି। ଛୋଟ ଛୋଟ ଗୁଲୁଗୁଲିଆ ପୁଅ ଝିଅ ଯାହା କୋଳରେ ଅଛନ୍ତି ଅଛନ୍ତି, ଯୋଉ ଗୁଲୁଗୁଲିଆ କଥା ତାଙ୍କର ଯୋଉ ପ୍ରେମ ଆସ୍ୱାଦନ, ସେ ଭଳିଆ ପ୍ରେମ ଯାହା ପାଖରେ ନଥାଏ ପୁଅ ଝିଅ ନଥାନ୍ତି, ସେ ପ୍ରେମକୁ ସେ ପାଇପାରିନଥାନ୍ତି। ସେଇଥିପାଇଁ ରାଜା ରାଣୀଙ୍କର ମନ ହେଇଛି ଅତ୍ୟନ୍ତ ଦୁଃଖ। ବିଚାର କମଣ୍ଡଳୀ ବିଚାର କରନ୍ତୁ, ରାଜାରାଣୀ ଚିନ୍ତା କରିଛନ୍ତି ଅକର୍ମରେ କର୍ମଦାୟକ ଶିବ ଶମ୍ଭୁ ମଙ୍ଗଳ ଠାକୁରଙ୍କୁ ପୂଜା କରିବାକୁ ଯିବା, ବାହାରି ଯାଇଛନ୍ତି ଜଙ୍ଗଲ ଅତିକ୍ରମ କରିଛନ୍ତି ପହଞ୍ଚି ଯାଇଛନ୍ତି। ଆଜ୍ଞା ସୁନ୍ଦର ଶ୍ଳୋକଟିଏ ବସନ୍ତ ସମୟ କାଳିଦାସ କହିଛନ୍ତି ଋତୁ ସଂହାରରେ, ମାର୍ଗେ ମାର୍ଗେ ନବୀନ ଚୁତ ଖଣ୍ଡେ ଖଣ୍ଡେ କକିଳ ନାରାବେ ରାବେ ରାବେ ମମନଥ ଦୁନିର୍ବାରମ। କଣ କହିଲେ ଆଜ୍ଞା? ଶୃଙ୍ଖଳା ଜମକ ଯୋଉଠି ଯୋଉଟା ଝିଡ଼ି ପଦ ରହିବ ସେଇଠୁ ଆରମ୍ଭ ହବ। ମାର୍ଗେ ମାର୍ଗେ ନବୀନ ଚିତ୍ତ ଖଣ୍ଡେ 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 କୋକିଲ ନା ରାବେ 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 ମନ୍ମଥ ଧୁନିର ବାର। ଆଜ୍ଞା ମନ୍ମଥ କହିଲେ କନ୍ଦର୍ପ, କନ୍ଦର୍ପ ଆଜି ପହଞ୍ଚି ଯାଇଛି, ତାର ସଖା ହଉଛନ୍ତି କିଏ ନା ଇଏ ବସନ୍ତ ସମୟ, ବସନ୍ତ ପହଞ୍ଚିଲେ ଏ ବସନ୍ତ ଆଗମନକୁ ଉପଲବ୍ଧି କରିବା ପାଇଁ ଅରଣ୍ୟ ଭିତରେ ଜଙ୍ଗଲ ଭିତରେ ଶିବଙ୍କର ମନ୍ଦିର ରହିଛି, ଆଜି ବାହାରି ଯାଉଛନ୍ତି ରାଜାରାଣୀ ତପସ୍ୟା କରିବା ପାଇଁ ମଙ୍ଗଳମୟ ଶିବ ଠାକୁରଙ୍କୁ। ସ୍ୱାମୀ ଆଉ କାହିଁକି ବିଳମ୍ବ କରୁଛ? ଆଉ ଅକର୍ମ କର୍ମଦାୟକ ଶଙ୍କର ଭଗବାନଙ୍କୁ ଚାଲ ପୂଜା କରିବା, ସେ ସନ୍ତୁଷ୍ଟ ହେଲେ ଆମ କର୍ମରେ ଯୋଉଟା ନଥିବ ସେ ଦେଇପାରିବେ। ମଙ୍ଗଳମୟ ଶିବଙ୍କ ପାଖରେ ପହଞ୍ଚି ଯାଇଛନ୍ତି ରାବଣ କୃତ୍ୟ ଶିବ ତାଣ୍ଡବ। ଓ ନମଃ ଶିବାୟ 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 ଜଟା ଜଟ ବିଗଳି ତୁମ ପ୍ରବାହ ପ୍ଲବିଷ ତଳେ ଓ ନମଃ ଶିବାୟ ଓ ନମଃ ଶିବାୟ ଓ ନମଃ ଗୋଟା ଗୋଟା ହଂସ ଭ୍ରମ ଭ୍ରମ ଲିଲିପନେ ଧରି ବିରାଜମାନ ମୃଦନୀ ବିଲୋଳ ବିଚିବ ଲରି ଓ ନମଃ ଶିବାୟ ଓ ନମଃ ଶିବାୟ ଧଗା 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 ଜଳ ମୁଲ ଲାଟ ପଟ ପାବ କିଙ୍କି ସ୍ୱର ଚନ୍ଦ୍ର ଶେଖର।
ପ୍ରତିପତି କ୍ଷଣ ନମଃ ଓଁ ନମଃ ଶିବାୟ ଓଁ ନମଃ ଶିବାୟ ପରା ଧରନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ବିଳାସ ବନ୍ଧୁ ବନ୍ଧୁର ଓଁ ନମଃ ଶିବାୟ ଓଁ ନମଃ ଶିବାୟ ଓଁ ନମଃ ଶିବାୟ ଓଁ ନମଃ ଶିବାୟ ତପସ୍ୟା କରିଛନ୍ତି ଶିବଙ୍କ ଠାରୁ ବର ପାଇ ଫେରୁଛନ୍ତି ଆଶୀର୍ବାଦ କରିଛନ୍ତି ତୋ ପାଖରେ ପୁଅ ନାହିଁ ଗୋଟିଏ ସୁକନ୍ୟାଟିଏ ଜନ୍ମ ହବ ସେ କନ୍ୟାଟିଏ ଆଜି ଆଶୀର୍ବାଦକୁ ନେଇ ପହଞ୍ଚି ଯାଇଛନ୍ତି ନିଜ ରାଜ୍ୟରେ ରାଜା ପହଞ୍ଚି ଯାଇଛନ୍ତି ଯେତେବେଳେ ଭଞ୍ଜ ଲେଖୁଛନ୍ତି ଶୁଭ ବେଳେ ଗର୍ଭଧର୍ଭ ହାସି ଶୁଭ୍ର କେଶୀ କେତେବେଳେ ଶୋଭା ତାର ଗର୍ଭ ଧାରଣ କରିଛନ୍ତି ସନ୍ତାନ ଟିକି ସନ୍ତତିକି ଧାରଣ କରିଛନ୍ତି ଏଇଠି ମୋର କଥାଟା ରହିଲା ଗର୍ଭ ଭିତରେ ସନ୍ତାନ ସନ୍ତତିଟି ବଢୁଛି ଝିଅଟି ବଢୁଛି ଦଶ ମାସ ଦଶ ଦିନ ପରେ ଜନ୍ମ ହବ ବସନ୍ତ ବାବୁଙ୍କ ନିକଟରେ ରହିଗଲା କଥା ଚନ୍ଦ୍ର ପୁଣାରର ଏଇଠୁ ହୋଇବ ବ୍ୟବସ୍ଥା ହରି ହରି ହେ ଆଦି ହରି କରିବେ ଶ୍ୟାମସୁନ୍ଦର ଜେନା ବାବୁ ଏଇ ଯେଉଁ ଭକ୍ତି ପରୀକ୍ଷା ଥିଲା ତା ଦେହରେ ସେ ଦେଖିଛନ୍ତି ଜଣେ ଉପଯୁକ୍ତ ରାଜା ରାଜାର ଲକ୍ଷଣ କହିଛନ୍ତି ଭଲ ରାଜା କ'ଣ ହେବେ ରାଜାର ଲକ୍ଷଣ ସେଇଭଳି ଯିଏ ରାଜା ତାଙ୍କର ପୁତ୍ର କାମନା ଦରକାର ଏବଂ ଯାହା ସେ କହିଲେ ସନ୍ତାନ କୋଳରେ ନ ଖେଳିଲେ ମନରେ ସେ ଆନନ୍ଦ ହୁଏ ନାହିଁ ପିତୃତ୍ୱର ଯେଉଁ ଅଭିମାନ ପିତୃତ୍ୱର ଯେଉଁ ପ୍ରେମ ଯେଉଁ ଭାବନା ସେ ଭାବନା ଜାଗ୍ରତ ହେବା ପାଇଁ ସେଇ ରାଜା ଏକ ଉପଯୁକ୍ତ ରାଜା ଶିବଙ୍କୁ ପ୍ରାର୍ଥନା କଲେ ସେହି ଉପଲକ୍ଷେ ରାବଣ କୃତ କାଣ୍ଡବ ଆପଣ କରିଛନ୍ତି ତେଣୁ ମୁଁ ଚାହୁଁଛି ପରବର୍ତ୍ତୀ ଅବସ୍ଥାରେ ଆମର ଯିଏ ଗାୟକ ବନ୍ଧୁ ଆସନ୍ତି ସେ ବସନ୍ତ କୁମାର ମିଶ୍ର ଭକ୍ତିର ପରାକାଷ୍ଠା ଭକ୍ତିର ପ୍ରଭାବ ଭକ୍ତ ଭଗବାନଙ୍କର କ'ଣ ଖେଳ ହୁଏ କିଭଳି ଭାବରେ ପରସ୍ପର ଉପରେ ସେମାନେ ପ୍ରଭାବ ବିସ୍ତାର କରନ୍ତି ତାହା ଯେପରି ପାଲାରେ ବିକଶିତ ହେବ ତେ ଯାହା ହଉ ପ୍ରଥମ ଭାଗରେ ଆମେ ଶିବଙ୍କର ମହିମା ଆମେ ଜାଣୁଛୁ ଯାହାଙ୍କ ପ୍ରଭାବରେ ଗର୍ଭରେ ଏକ ସନ୍ତାନ ରହିଲା ଶ୍ରୀ ବସନ୍ତ କୁମାର ମିଶ୍ର ବର୍ତ୍ତମାନ ମଞ୍ଚ ଉପରେ ପ୍ରବେଶ କରିଛନ୍ତି ଆମେ ପୂର୍ବରୁ ଦେଖିଛୁ ଯେ ଜଣେ ପ୍ରଜାପାଳକ ରାଜା ଜଣେ କର୍ତ୍ତବ୍ୟପାଳ ରାଜା କିନ୍ତୁ ପୁତ୍ର ସ୍ନେହର ସ୍ୱାଦ ପାଇବା ପାଇଁ ବିକଳ ହୋଇଯାଇଥିଲେ ଏବଂ ସେ ପ୍ରାର୍ଥନା କରିଥିଲେ ମହାଦେବଙ୍କୁ ଶିବତାଣ୍ଡବ ରାବଣ ପଢ଼ିକରି ବୋଲି ଆମର ପୂର୍ବରୁ ବକ୍ତା କହିଯାଇଛନ୍ତି ବର୍ତ୍ତମାନ କିନ୍ତୁ ଭକ୍ତିର ମହିମା ପ୍ରତିପାଦିତ ହେଇନାହିଁ ପୂର୍ଣ୍ଣ ଭାବରେ ମୁଁ ଅନୁରୋଧ କରିବି ଆମର ବସନ୍ତ କୁମାର ମିଶ୍ରଙ୍କୁ ଭକ୍ତିର ମହିମା କିଭଳି ଭାବରେ ପ୍ରତିପାଦିତ ହେଲା କିଭଳି ଭାବରେ ପ୍ରତିଷ୍ଠିତ ହେଇଛି ସେଇଟା ସେ ଆମକୁ ଜଣେଇବେ ଶ୍ରୀମନ ଶ୍ରୀ ଶ୍ରୀ ଗୁରୁଦେବଙ୍କ ଚରଣ ଅରବିନ୍ଦେ ସର୍ବେ ବୋଲ ଆରତତ୍ରାଣ ଆନନ୍ଦେ କବାର ହରି ହରି ବୋଲ ବିଶ୍ୱ ଚିନ୍ତାମଣି ଚିନିମୟ ଚିଦାନନ୍ଦ ପରମ ବ୍ରହ୍ମ ସତ୍ୟ ନାରାୟଣଙ୍କ ପ୍ରୀତି ଅରଥେ ସର୍ବେ ବୋଲ ଆରତତ୍ରାଣ ଆନନ୍ଦେ ଏକବାର ହରି ହରି ବୋଲ ବିମଳାଙ୍କ ପ୍ରୀତ୍ୟର୍ଥ ହେଙ୍ଗୁଳାଙ୍କ ପ୍ରୀତ୍ୟର୍ଥ ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ପ୍ରୀତ୍ୟର୍ଥେ ଅଭିରାମ ପରମହଂସଙ୍କ ପ୍ରୀତ୍ୟର୍ଥେ ପ୍ରଭୁ ଅସୁଦାନନ୍ଦଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆରତତ୍ରାଣ ଆନନ୍ଦେ ଏକ ବାର ହରି ହରି ବୋଲ ପ୍ରାର୍ଥନା ଚ୍ୟାନେଲର ସାହିତ୍ୟକୁ ବଞ୍ଚେଇ ରଖିଥିବାରୁ
ଏ ଅନୁଷ୍ଠାନ ଦୀର୍ଘଜୀବୀ ହଉ, ଅନୁଷ୍ଠାନରେ କଳାକାର ମାନେ ପାଲା ପରିବେଷଣ କରି ଜଗତର ମଙ୍ଗଳ ବିଧାନ କରନ୍ତୁ, ସେହି ବିଶ୍ୱ ଚିନ୍ତାମଣି ମଙ୍ଗଳ କରନ୍ତୁ, ସର୍ବେ ବୋଲ ଆରତ୍ରାର ଆନନ୍ଦ ଏକ ବାର ହରିହରି ପଦାଶ୍ରିତ ଜଣେ ବିହୁବାର ଦୟା କର ହେ ନୀଳଗିରି କଟକରେ ଇଏ ଶିବର ଦେଉଳ ଚୁଳେ ହଉ ହଉ ଉଡ଼ଇ ବିଚିତ୍ର ଧୋଜା ମନ୍ତ ପ୍ରଭୁର ପାସ ସର୍ବେ ଦିଅ ଦରଖାସ ହେ ମନ୍ତ ପ୍ରଭୁର ପାସ ଜଗତର ନାଥ ଜଗନ୍ନାଥ, ବଡ ଭାଇ ବଳଭଦ୍ର, ଆଜ୍ଞା ମା ସୁଭଦ୍ରା, ଜଗତର ମଙ୍ଗଳ ବିଧାନ କରନ୍ତୁ, ଅନୁଷ୍ଠାନର ଉନ୍ନତି କରନ୍ତୁ, ଅନୁଷ୍ଠାନ ଦିନକୁ ଦିନ ଦୀର୍ଘଜୀବୀ ହଉ, କଳାକାର ମାନେ ନାଚନ୍ତୁ, ସର୍ବେ ବୋଲ ଆରତ୍ର ଆନନ୍ଦ ଗବ ବଡ ଭାଇ ପିତୃତୁଲ୍ୟ ସାମ୍ଭାଇ ପାଲା କୋଉଠି, ତମେ କୋଉଠି ପାଲା, ଲାଇନ ଭୁଲ ହଉଛି ନାଇଁ ପାଲା କୋଉଠି, ଆଚ୍ଛା କଥା ଝିଅ ଅଛି କୋଉଠି, ଅଛି ଗର୍ଭ ଭିତରେ, ଝିଅ ପେଟ ଭିତରେ ଅଛି, ଅଛି ବିଶ୍ୱ ଚିନ୍ତାମଣି ପରମ କାରୁଣିକ ଭଗବାନଙ୍କୁ ରାଜା ଡାକିଲା ନାଇଁ, ଶିବଙ୍କୁ ଡାକିଲା, ଡାକିଲା କାହିଁକି, ଦର୍ଶନ କଣ, ବ୍ରହ୍ମଦାତା ସୁରବର ତରୁ ଶଙ୍କର ରତ୍ନଦାତା ଅଗ୍ନିଦାତା ବଚନ କବିତା ଭୋଗଦାତା ଭବାନୀ ସୌନ୍ଦର୍ଯ୍ୟ ସକଳ ସୁଖକର ସୂର୍ଯ୍ୟସ୍ତ ନେତ୍ରଦାତା ସକଳ ବିଷୟ ମୁକ୍ତିଦାତା ମୁରା ତେତିଶ କୋଟି ଦେବତାକୁ ରାଜା ଡାକିଲା ନାଇଁ, ଶିବଙ୍କୁ ଡାକିଲା କାହିଁକି, ସାର ମୋହିତ ବସିଛନ୍ତି, ସାର ଶଙ୍କର ମଙ୍ଗଳମୟ ଶିବ ସଦାବେଳେ ରତ୍ନ ଦେବେ, ଧନ ସମ୍ପତ୍ତି ନୁହଁ, ସୁନ୍ଦର ଭାବରେ କଲମ କଲେ ଆପଣ ମାନଙ୍କର ଗାୟକ ଶିରୋମଣି ନିରଞ୍ଜନ କର,
ପରମହୋଦୟ କହିଲେ ଆଚ୍ଛା ଶିଶୁ ବୋଲି ଦୁଇ ଅକ୍ଷର ସେ ତ ସଂସାର ଅମୂଲ୍ୟ ଜ୍ୟୋତି ଅମୂଲ୍ୟ ହାର ଇଏ ହଉଛନ୍ତି ଶିଶୁ ଶିଶୁ ନାଇଁ ଏ ଶିଶୁ ରତ୍ନକୁ ମାଗିବା ପାଇଁ ଶିବ ଠାକୁରଙ୍କ ପାଖକୁ ରାଜା ଯାଇଥିଲେ ରାଣୀ ଯାଇଥିଲେ ରାଜାଟି କଥା ମୋ ଭାଇ କହିଲେ ଯେ ରାଜା ସୁବାହୁ ନୁହଁ ରାଜା ହଉଛନ୍ତି ବୀରବାହୁ ରାଣୀ ହଉଛନ୍ତି ସତ୍ୟବତୀ ଇଏ ଦୁଇ ଜଣ ଯାକ ଯାଇଛନ୍ତି ଚନ୍ଦ୍ର ପୁରାଣ ଭିତରୁ ଆଖ୍ୟାନ ଏକ ଉପାଖ୍ୟାନ ଶିବ ଠାକୁର ବର ଦେଲେ କହିଲେ ତମର ଝିଅ ହବ ଯାହା ହଉ ତାଙ୍କ ମାନଙ୍କର ଠାକୁରଙ୍କର ପ୍ରସାଦ ରାଜାଙ୍କର ଔରସରୁ ରାଣୀର ଗର୍ଭରେ ସ୍ଥାନ ପାଇଛି କୋମଳମତୀ ଶିଶୁ ଶିଶୁ ଗୋଟାଏ ସୁନ୍ଦରୀ ଝିଅ ଝିଅ ନାଇଁ ଏ ଝିଅ ଜନ୍ମ ହବ ହବ ନାଇଁ ଝିଅ ଜନ୍ମ ହବ କେତେବେଳେ ତିନି ମାସର ହେଇଛି ଝିଅ ନଜର ପଡିଲା ଆପଣ ମାନଙ୍କର ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭଞ୍ଜଙ୍କର ଭଞ୍ଜ କଣ କହିଲେ ଏତ ସେ କ୍ଷୀଣତାଟି ତାର ପାଲା ଭଳିଆ ଦେଖିଲେ ହବ ନା ଏ ତ ପାରିଲେ ଭଲା ନ ପାରିଲେ ଛୋଟ ପଟିକି ବୋଲା ଇଏ ବାପା ପାଲା ଶାଢୀଟି ଯେତେ ସୁନ୍ଦର କରି ପିନ୍ଧିଲେ ସେ ଅଣ୍ଟାରେ ରହୁନି ହସୁଛି ସାର୍ ତ କହିଛନ୍ତି ପଦେ ପଦେ ଶୃଙ୍ଗାର ରସ କହିବା ହଉ ହଉ ପୁଅ ସନେ ପାରଦ ମିଶିଲା ଏ ପ୍ରାୟ ହେଲା କାନ୍ତି ତୁଳି ତଳପ ସଜାକୁ ତାଗ କଲା ରାଣୀ ଭୂପୃଷ୍ଠରେ ଶୟନ କଲା ପାରଦ ସୁବର୍ଣ୍ଣ ସାଥିରେ ମିଶିଲା ପାଣ୍ଡୁର ବର୍ଣ୍ଣ ଶରୀର ରାଣୀ ଭୂପୃଷ୍ଠରେ ଶୟନ କଲା ବିଧାତାର ଖେଳ ନାଇଁ ଧରା ପୃଷ୍ଠ ଉପରେ ଦଶ ମାସ ଦଶ ଦିନ ପରେ ଜନ୍ମ ହେଲା ଗୋଟେ କୋମଳମତୀ ଶିଶୁ ନାଇଁ ଏ ପୁରାଣ ମାଧ୍ୟମରେ ପଦେ ପ୍ରଶ୍ନ ଏଇଠି ହବ ପ୍ରଶ୍ନ କଣ ଗୋଟିଏ ସାର ଜନ୍ମ ହେଲେ ଏକୋଇଶ ଦିନରେ ନାମକରଣ ଝିଅଟିଏ କିନ୍ତୁ ଜନ୍ମ ହେଲେ ମାସିକିଆ ନାମକରଣ ତିରିଶ ଦିନ ସେଠି ଝିଅ ପାଇଁ ତିରିଶ ଦିନ କାହିଁକି ରହିଲା ପୁଅ ପାଇଁ ଏକୋଇଶ ଦିନ କାହିଁକି ରହିଲା ଏହାର ଦର୍ଶନ କଣ ଅଛି ଦେଖିବା ଇଏ ଗୋଟେ ଛୋଟିଆ କଥା ଇଏ ତ ଛୋଟ ଗୁଳି ଆ ପରେ ଦେଖିବା କଣ କେମିତି ବଡ ଗୁଳି ଯାଉଛି ହଉ ହଉ ହୟ ଝିଅ ଜନ୍ମ ହେଲା ମାସିକିଆ ଦିନ ନାମକରଣ କରିଦେଲେ ଚୌତିଶ ପୁରୋହିତ ମହାଶୟ ମାନଙ୍କୁ ଡକେଇ ଝିଅର ନାମକରଣ କରିଦେଲେ ସୁଲୋଚନା ଝିଅ ବଢିଲା କିପରି ସମ୍ରାଟ କବି ଭଞ୍ଜଙ୍କ ପରେ ଜଗନ୍ନାଥ ସଂସ୍କୃତିରେ ବାଙ୍କାଙ୍କ ପରେ ଦ୍ୱିତୀୟ ଥର ଆସିବେ ବାଙ୍କା ବାଙ୍କାର ନା ଝିଅ ବଢୁଛି ଚତୁଷ୍ପଦୀ ପ୍ରହେଳିକା ସୁନ୍ଦର ଉପାଖ୍ୟାନ ହଉଛି ପାଲା ତା ଭିତରେ ସବୁ ନଥିଲେ ରସ ପରିସୃଷ୍ଟ ହବନି କାହିଁକି କ୍ଷତିର କୁଳ ତିଳକ ନଟବର ଧଳ କହିଛନ୍ତି ଏ ତ କଂସାରୀ ନବର ସେ ରସ ହେ ନଅଟି ଯାକ ରସ ନ ରସକୁ ନେଇକି ପାଲା ଏଇଠି ଝିଅ ବଢିବ କିପରି ବଢିବ ବାଙ୍କା ନନା ଏ ବିନୁ ନବୀନ କୁମାରୀରେ ସେ ତ ବଢୁ ଥାଇ ଗେଲେ ଜନ୍ମଦିନ ସେ ମାନସିକ ସୁଝାଇଲେ ଝିଅ
ବର୍ଷକର ହେଲା ଶିବ ଠାକୁରଙ୍କର ପ୍ରସାଦରୁ ଜନ୍ମ। ଶିବ ଠାକୁରଙ୍କ ନିକଟରେ ନେଇ ଝିଅର ଚୁଟି ଗୁଡ଼ିକ ପକେଇ ମାନସିକ ବ୍ରତ ପୂରଣ କଲେ। ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ଝିଅ ବଢିଲା। ଲେଖିଲେ ଆପଣ ମାନଙ୍କର କାଳିଦାସ। କାଳିଦାସ କହିଲେ ଅଷ୍ଟ ବର୍ଷେ ଭବଦାଗ ବର୍ଷେ ଚରହିଳି ମନ ଭିତରେ ପ୍ରଶ୍ନ ସାରଙ୍କର ଝିଅଟା ହଠାତ କିନ୍ତୁ ଆଠ ବର୍ଷକୁ ପଳେଇଲା। ମନ ଭିତରେ ପ୍ରଶ୍ନ ସାରଙ୍କର ଝିଅଟା ହଠାତ କିନ୍ତୁ ଆଠ ବର୍ଷକୁ ପଳେଇଲା। ନାଇଁ ନାଇଁ, ଚାରି ବର୍ଷ ଚାରି ମାସ ଚାରି ଦିନରେ କଥା ଥିଲା ଝିଅ ବିଦ୍ୟା ଶିଖେ। ଗୋଟେ ଛୋଟିଆ ଗୁଳି ଯାଇଥିଲା, ଗୋଟେ ବଡ ଗୁଳି ଏଠି ଯିବ। ମୋ ଭାଇ କାନୁଥା ଝିଅ ପାଠ ପଢିଲା ପଢିଲା। କାଳିଦାସ ବିଦ୍ୟାବତୀ ଆଜ୍ଞା, ବିଦ୍ୟାବତୀଙ୍କ ସାଥିରେ କାଳିଦାସଙ୍କର ସାରେ ମୌନରେ ପରୀକ୍ଷା ହେଇଥିଲା। ବିଦ୍ୟାବତୀ ଲଗେଇଲା ଏକ ଏକ, କାଳିଦାସ ଲଗେଇଲା ଦୁଇ ଦୁଇ ଦୁଇ, ବିଦ୍ୟାବତୀ ଲଗେଇଲା ଦୁଇ ଦୁଇ, କାଳିଦାସ ଲଗେଇଲେ ତିନି ତିନି। ମୌନରେ ମୌନ ପ୍ରକୃତରେ ବିଦ୍ୟା ଜାଣିଛନ୍ତି କି ନାହିଁ କାଳିଦାସ? ଏକୁ ଚିନ୍ତା କରି ରାତିରେ ଆସିଲା ବେଳକୁ କାଳିଦାସ ଖଟ ତଳେ ଶୋଇଛନ୍ତି। ଭଲ ବୋଧ ଏଇଟା ମୂର୍ଖ ହେଇଥବ। ପଚାରିଲେ ଅସ୍ଥି କଷ୍ଟିତ ବାଘ ବିଶେଷ, ଅସ୍ଥି କଷ୍ଟିତ ବାଘ ବିଶେଷ, ଅସ୍ଥି କଷ୍ଟିତ ବାଘ ବିଶେଷ, ୟାର ଅର୍ଥ ହଉଛି ତମର ମତେ କିଛି କହିବାକୁ ଅଛି କି? କାଳିଦାସ ମୂର୍ଖ, ସଂସ୍କୃତ ଜାଣିପାରିଲେ ନାହିଁ। ସ୍ତ୍ରୀ ଲୋକଟା ଗୋଟା ଗୋଇଠା ମାରିକି ଚାଲିଗଲା, ଜୀବନକୁ ହାରିବ ବୋଲି ଚାଲିଗଲେ ଦୁନିଆ ବାଟ। ଯାହା ହଉ, ପାଲା ତ ବହୁତ ବାଟରେ ଅଛି, ଖାଲି କଥାଟା କହିଲି କାହିଁକି? ଏ ଅସ୍ଥି କଷ୍ଟିତ ବାଘ ବିଶେଷ ପାଠକୁ ପଢିଲା ଆଜି ଝିଅ ଝିଅ, ସେଥିରୁ ଚାରିଟା କାବ୍ୟ ବାହାରିବ। ଆଜ୍ଞା ନାଇଁ ମୋ ବଡ ଭାଇ, ହଉ ହଉ ଚାରିଟା ଏକ କାବ୍ୟ କଣ ଶୁଣୁଥା। ଅସ୍ଥି କଷ୍ଟିତ ବାଘ ବିଶେଷ ପ୍ରଥମ କାବ୍ୟ କିଏ? ଅସ୍ଥି ଉତ୍ତର ସ୍ୟା ଦିଶି ଦେବତା ତମା ହିମାଳୟ ନାମ ଢଗାଧିରାଜ ବାପରୟ ତୋ ନିଧି ବଗାଇଅ ସ୍ଥିତ ପୃଥିବ୍ୟାଇବ ମାନଦଣ୍ଡ। ସାର ସୃଷ୍ଟି ହେଲା କୁମାର ସମ୍ଭବ। ଆଜ୍ଞା, ତାପରେ କଷ୍ଟିତିକାନ୍ତା ବିରହ ଗୁରୁଣା ସ୍ୱାଧିକାର ପ୍ରମଥ ହାପ୍ୟନାସ୍ତୁ ଗମତି ମହିମା ବର୍ଷ ଭୋଗେଇ କଚକ୍ଷୁ। ଏଥିରୁ ସୃଷ୍ଟି ହେଲା ମେଘଦୂତ ମେଘଦୂତ ଅସ୍ଥି କଷ୍ଟିତ କଷ୍ଟିତ ବାଗର୍ଥା ବିବ ସମ୍ପୃକ୍ତ ବାଗର୍ଥା ପ୍ରତିପଦ ଇଏ ପିତରୁ ବନ୍ଦେ ପାର୍ବତୀ ପରମେଶ୍ୱର। ସୃଷ୍ଟି ହେଲା ରଘୁବଂଶ, ବାଗି ରହିଲା ବିଶେଷ ଚନ୍ଦ୍ର ସ୍ମରଣୀୟ ଚନ୍ଦ୍ର। କାଳିଦାସ ଲେଖିଛନ୍ତି ଋତୁସଂହାରମ ଋତୁସଂହାର, ଚାରିଟା କାବ୍ୟ ସାର ସୃଷ୍ଟି ହେଲା, ଚାରିଟା କାବ୍ୟ ହାସଲ କଲା ଆଜି ଝିଅ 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 ବିଦ୍ୟାରେ ନିପୁଣ ହେଲା। ବଡ଼ଟିଏ ହେଇଛି ଝିଅ, ଝିଅ ଯେତେବେଳେ ବଡ଼ଟିଏ ହେଇଛି, ଏ ବଡ଼ଟିଏ ହେଲା ପରେ ନଜର ପଡ଼ିଲା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଆପଣଙ୍କର ସମ୍ରାଟ କବି ଭଞ୍ଜଙ୍କର। ପାଲା ତ ହଉଛି ଅଳଙ୍କାର, କାବ୍ୟଟି ହେଲା ଗୋଟେ ନାୟିକା। ଆଜ୍ଞା, ଏ ନାୟିକାକୁ ସଜେଇବା କଣ ଭଞ୍ଜ ଲେଖିଲେ? ହୁଅନ୍ତେ ବାଳା କୁତ୍ରୀ ଦଶ ବର୍ଷ ଯୌବନ ପ୍ରକାଶୀ ବିଶେଷ ଉପମା ମାନେ ହୋଇ ନିରନ୍ତର ତ୍ରିଦଶ। ଦଶ ତିନି ତେର ବର୍ଷ ଯେତେବେଳେ ଝିଅକୁ ହେଇଛି ସେତିକି ବେଳେ ଝିଅ ଦେହରେ ଯୌବନ ଆସିଲା। ଏପଟେ ଦଶ ବର୍ଷ ଭାବେ ଦେଖିନା ତଦୁର୍ଦ୍ଧ ଦଶ ପଳା, ଝିଅ ଦେହରେ ଦଶରୁ ବୟସ ଅଧିକ। ଭଞ୍ଜ କହିଲେ ତେର ବର୍ଷରେ ଯୌବନ ଆସିଲା ନାଇଁ? ଯାହା ହଉ ଯୌବନ ଆସିଲା ପରେ ଉପମା ମାନେ ଏ ଝିଅ ଦେହର ଦେହ ରୂପକ ପୁଷ୍କରିଣୀରେ ଆନନ୍ଦରେ ବିହାର କଲେ। ତାହେଲେ ଝିଅଟା ଯଦି ଗୋଟେ ପୁଷ୍କରିଣୀ ହେଲା, ଏ ପୁଷ୍କରିଣୀ ଭିତରେ ଯାହା ଅଛି ଝିଅ ଦେହରେ ସେଇଆ ଅଛି ଅଛି ଖଗୁ? ଆଜ୍ଞା, ପୁଷ୍କରିଣୀରେ ଯାହା ଅଛି ଝିଅ ଦେହରେ ସବୁ ଅଛି ସବୁ ଅଛି। ଝିଅଟି ବଡ଼ଟିଏ ହେଇଛି। ଆଜ୍ଞା, ଲେଖିଲେ କିଏ? କବି ହେଲେ କାଳିଦାସ, କାଳିଦାସ ବହି ହେଲା ଶୃଙ୍ଗାର ତିଳକମ, ଟିକେ ସାର ଶୃଙ୍ଗାର ରସ। କଣ ଶୃଙ୍ଗାର ତିଳକମ ରେ କାଳିଦାସ ଲେଖିଲେ? କାଳିଦାସ କହିଲେ ବାହୁଦଞ୍ଚ ମୃଣାଳ ମାସ କମଳ ଲାବଲ୍ୟ ଲୀଳା ଜଳ
तीर्थ शिला नेत्र सपरी धर्मी शैबाल स्तन चक्र भाग जुगले कंदर बवान मव गाय नाय विधि नौरम्य सर निर्मित झीटा है पुष्करिणी ये झील रूपक पुष्करिणी बाहू दीटा जाक है पद्मनारमल सुंदर स्मित दर हास्य पद्म फूल लावल्य लीला जल रूप लावण्य है जल श्रोणी तीर्थशिला पिचक जोड़ी है पहाच नेत्र सफरी आखि जोड़ी है शैवाल लोमपंती है शिवली सन्देह रही सर कौन है गोटाए पद्म को गोटाए नारे बाहू दन जमुआ कवि लिखिले नटवर धल डोमपड़ा निवासी हौ हौ भिड़िले तो कथा मुख कमर नेत्र गोटा है मुख कमल नेत्र नीलोपल मुहटी है पद्म फूल आखि जोड़ी है कई फूल गोटाए कई फूल नार गोटाए पद्म फूल नार जाइलु खगु घटनाटी है झीटा बड़ी बड़ी झील बाप मा निष्पत्ति गले आम पर घर को छाड़ा पर घर को छाड़ापाई जिते झीपी निष्पत्ति करगला कहीं प्रमाण दे सबुति तो उपयुक्त प्रमाण आज रही प्रमाण दे आप शारदा दास बही है महाभारत महाभारत शारदा दास कहले पितृगुरु हे कन्या ए हुए रजवती शपथ पुरुष तार नरक रे फड़ते ए शपथ पुरुष तार पढ़ला बुझियो बाप घर रही सप्तपुरुष नर्क पड़े तेणु राणी सत्या राजा वीरबाहु इनको भितर कथोपकथन जे आम राजपुत्र मान को डक स्वयंवर प्रांगण करवा स्वयंवर प्रांगण में गोटे स्वयंवर करवा ये स्वयंवर राजपुत्र माने उपस्थित हेबे उपस्थित राजपुत्र मानक भितरु झियो गोटा मन राखिब र बाछिब रे टोनाटी हैला कौन झियो बड़ी विवाह राजपुत्र मानक निकट को निमंत्रण पत्र पठा है सम्राट कवि भंज भंज कवि कौन कहले विशेषी कहिबा केते राज्य अनेक नाही ए राजपुत्र मानक निकट रे निमंत्रण पत्र पहुंचिला राजपुत्र माने राजवाटी रो स्वयंवर प्रांगण रे तिथि रे पहुंचिले तिथि टा कोन कौ तिथि तिथि टी हूँ वैशाख मास शुक्ल पक्ष पंचमी ए तिथि रे राजपुत्र माने स्वयंवर प्रांगण उपस्थित अच्छा राजा वीरबाहु डाकिले कहले मो झी किए कौटे अच समस्त आस ताकू बेस कर मो झी को हाथ में गोटे फूलमाल दि मो झी गोटाए मन राखिब बाछिब रे स्वयंवर प्रांगण को आसब सखी मान बेस कले देखले मुरारी मिश्र मुरारी मिश्र कौन देखिले ये तो आखिरे कजल दे हसिले अंग वृक्ष रेला
ଜଣେ ସଖୀ ଆଖିରେ କଳା ଟିକେ ଦେଲା, କଲା ଏଇଟା ହଉଛି ଗୋଟା ଦୀପ, ଆଉ ଗୋଟା ସଖୀ କଲା ନା ଏ କଳା ଲାଞ୍ଜି ଯଦି ଦୀପ ହବ, ଦୀପ ତ ଲିଭି ଯାଇଛି, ଲିଭି ଗଲେ ଛଳିତା ତା ଥୁଣ୍ଟା ଦେଖାଯାଏ, କଳା ଲାଞ୍ଜିଟା ତ ସରୁ ଦେଖାଯାଉଛି, ଇଏ ଦୀପ ହବ ନେଇ ଆମକୁ ଆଜ୍ଞା ଟିକେ ସମୟ ଅଭାବ ହଉଛି। ଠିକ କଥା, କଣ କରିବା, ସମୟକୁ ନେଇକି ଚାଲିବା। ଅପର ବୋଇଲା ଅଙ୍ଗ ବୃକ୍ଷରେ ଆଉ ଜଣେ ସଖୀ କହିଲା, ଝିଅଟା ହେଲା ଗୋଟା ବୃକ୍ଷ, ଆଖିଟା ହେଲା ତାର କଦଳ ବାତି, କଳା ଲାଞ୍ଜଟା ହେଲା ଲାଞ୍ଜରେ କଥାବସ୍ତୁ ରହିଲା ଏଇଠୁ ବହି ଯିବ। ରାଜପୁତ୍ର ମାନେ ସମ୍ବର ବାଙ୍ଗରେ ଉପସ୍ଥିତ ଅଛନ୍ତି। ପଦୁଟାଏ କଥା, ଏ ବୋଲ ହରି ହେ ହରି ବୋଇଲି ବେଶ ଗତେ ପାରି ବୋଲ ଆଜିର ଏଇ ଭକ୍ତି ପରୀକ୍ଷା ଅଧ୍ୟାୟର ପ୍ରଥମ ଭାଗ ଶେଷ ହେଲା। ତେବେ ମୋର ଗୋଟିଏ ଅସୁବିଧା ହେଉଛି ଯେ ଭକ୍ତି ପରୀକ୍ଷା ଦିଗରେ ବିଶେଷ ଅଗ୍ରଗତି ଦେଖିପାରିଲିନି, ଯଦିଓ ମୋର ଅନୁରୋଧରେ ପାଲା ଗାୟକ ଭାଇମାନେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବାଙ୍କା କବି ନିରଞ୍ଜନ କର ଏମାନଙ୍କର ଆଧୁନିକ ଯୋଗମାନେ ଏଥିରେ ଲେଖିଛନ୍ତି, ବହୁତ ରସ ଦେଇଛନ୍ତି ଏବଂ ଚୌପଦୀ ଦେଇଛନ୍ତି। କିନ୍ତୁ ଆମର ବିଷୟବସ୍ତୁଟାକୁ ଭକ୍ତିର କ'ଣ ପରୀକ୍ଷା ହେଲା ସେ ବିଷୟଟା ଆଜି ଅଧ୍ୟାୟରେ କିଛି ସୂଚନା ମିଳିନାହିଁ। କିନ୍ତୁ ରାଜକୁମାରୀଙ୍କ ସୌନ୍ଦର୍ଯ୍ୟର ପରୀକ୍ଷା ହେଇଛି, ତେଣୁ ମୁଁ ଆଶା କରୁଛି ପରବର୍ତ୍ତୀ ଯେଉଁ ପାଲା ହେବ ସେଥିରେ ନିଶ୍ଚୟ ଭକ୍ତିର ପରୀକ୍ଷାଟା, ଭକ୍ତିର ପ୍ରଭାବ କ'ଣ ସେଇଟା ଦୁଇ ଗାୟକ ବନ୍ଧୁ ପ୍ରକାଶ କରିବେ। କାହିଁକିନା ସେଥିପାଇଁ ସେମାନେ ଦାୟୀ ରହିଲେ, ଆମର ମାଆ ଭଉଣୀମାନେ ଯେଉଁମାନେ ଚାହିଁକି ରହିଛନ୍ତି ତାଙ୍କ ତରଫରୁ ମୁଁ ଏଇଟା କହୁଛି। କିନ୍ତୁ ଯାହା ହଉ, ଯଦିଓ ବିଷୟବସ୍ତୁର ଆଜି ଅଗ୍ରଗତି ବେଶୀ ହେଇପାରିନାହିଁ, ଭକ୍ତି ପରୀକ୍ଷାଟା ଜଣାପଡ଼ୁନାହିଁ, କିନ୍ତୁ ମୋର ପାଲା ଗାୟକ ବନ୍ଧୁମାନେ ଏମାନେ ବହୁ ଉଦ୍ଧୃତ ଦେଇଛନ୍ତି। ମୁଁ ଆଙ୍କ ତରଫରୁ ମଧ୍ୟ ଟିକେ କହିବି ସଫେଇ ଦେଇ ଯେ ଏମାନେ ବହୁ କାଳ ଧରି ଘଣ୍ଟା ଘଣ୍ଟା ପାଞ୍ଚ ଘଣ୍ଟା ଧରି ପାଲା ପରିବେଷଣ କରିଛନ୍ତି। ତାଙ୍କୁ ଆମେ ଆମର ସମୟର ନେଇକିରି ଯେଉଁ ଅଳ୍ପ ଦେଉଛୁ, ତେଣୁ ସେମାନେ ସେଇ ଯେଉଁ ରସ ପରିବେଷଣ କରିବାର ଲୋଭ ସମ୍ବରଣ କରିପାରୁନାହାନ୍ତି, ମୁଁ ତାଙ୍କ ତା ବୁଝୁଛି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କିନ୍ତୁ ଆଶା କରୁଛି ଆମର ପରବର୍ତ୍ତୀ ଅଧ୍ୟାୟରେ ଯେଉଁ ବିଷୟଟା ଆମେ ଦେଇଛୁ, ଭକ୍ତିର ପରାକାଷ୍ଠା ପ୍ରତିଷ୍ଠିତ ହେବ, ଏହା ସେମାନେ ନିଶ୍ଚୟ ପ୍ରଦର୍ଶନ କରିବେ। ଜୟ ଜଗନ୍ନାଥ, ବିଦାୟ ନେଉଛୁ। ମା ଭଉଣୀମାନଙ୍କୁ ଧନ୍ୟବାଦ, ଭାଇମାନଙ୍କୁ ଧନ୍ୟବାଦ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।